ଏବେ ଆମ ଶାଗ ଭଜା ରେଡ଼ି। ପିଆଜ, ଟମାଟୋ, ଜିରା ଆଉ ସୋରିଷ, ଶୁଖିଲା ଲଙ୍କା ଶାଗ ଭାଜିବା। ଶାଗ ଭଜା ଦେଖିଲେ ତାକୁ ଘରେ କରିବେ, ଖାଇବେ, କହିବେ କେମିତି ଲାଗୁଛି। ଦେଖୁଛନ୍ତି ସାଙ୍ଗମାନେ, ପିଆଜ ପଡ଼ିଲା, ତେଲ ପଡ଼ିଲା, ଜିରା ସୋରିଷ ପଡ଼ିଲା, ପିଆଜ ପଡ଼ିଲା, ତାପରେ ଅନେଇଲୁ କେହି ନାହିଁ ମ, ଏମିତି ଆଉ ଭିଡ଼ିଓ କରୁଛି ଆଉ ୟୁଟ୍ୟୁବରେ ଛଡ଼ା ହବ। ଦେଖନ୍ତୁ ପିଆଜଟା ଆଉ ଟିକେ ହେବ, ଲାଲ ହେଲା ପରେ ତାପରେ ଶାଗ ଟମାଟୋ ପଡ଼ିବ, ତାପରେ ଶାଗ ପଡ଼ିବ।
ଦେଖନ୍ତୁ ପିଆଜ ଟିକେ ଲାଇଟ୍ ବ୍ରାଉନ୍ ହୋଇଗଲାଣି, ଟିକେ ଝରଝରି ପିଆଜ ହୋଇଗଲାଣି। ତାପରେ ଆମେ ଟମାଟୋ ପକାଇବା। ଟିକେ ଲୁଣ ପକାଇଦେବା। ଲୁଣ ପକାଇଲେ ଆମର ଟିକେ ଟମାଟୋ ସିଝିଯିବ ପିଆଜ ସାଙ୍ଗରେ। ଟମାଟୋ ଟିକେ ହୋଇଆସିଲାଣି। ତାପରେ ଏବେ ଆମେ ଶାଗ ପକାଇବା। ଦେଖୁନୁ କେତେ ସୁନ୍ଦର ଦିଶୁଛି, ତ ଲାଲ ଚହ ଚହ ଦେଖାଯାଉଛି ଶାଗ ଭଜା ଆମର। ଟିକେ ଲୁଣ ଆଗରୁ ପକାଇଥିଲେ, ଏବେ ଟିକେ ପକାଇବା। ବେଶୀ ଲୁଣ ଦେଖିକି ଶାଗ ଅନୁସାରେ ଲୁଣ ପକାଇବା। ମିନିଟ୍ରେ ଏବେ ଶାଗ ଭଜା ରେଡ଼ି ହୋଇଯିବ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ଏମିତିରେ ପାଟିରୁ ଲାଳ ଆସିଯାଉଛି ଶାଗ ଭଜା ଦେଖିକି। ସାଙ୍ଗମାନେ ଏବେ ଆମ ଶାଗ ଭଜା ଅଲମୋଷ୍ଟ ହୋଇଗଲାଣି। ଶାଗ ଭଜା ଅଲମୋଷ୍ଟ ରେଡ଼ି। ଏବେ ଆମକୁ ପ୍ଲେଟ୍କୁ କାଢ଼ିବାକୁ ହେବ ଶାଗ। ଶାଗ ଭଜା ଇଜ୍ ରେଡ଼ି।
गैस को ऑफ कर दबा। देखो तो हमारे साग भजिया रेडी हो गला। एबे हमें ताकु पखाड़ संगरे खाइबा। ओके खाइबा बेले देखा बा। बाय।